କୋଣାର୍କକୁ ବାର ବର୍ଷ, ନୂଆ ଓଡ଼ିଶାକୁ ବାର ବର୍ଷ। ନୂଆ ଓଡ଼ିଶା ଗଠନ ପାଇଁ ରାଜ୍ୟ କାର୍ଯ୍ୟକାରିଣୀରେ ରୋଡ୍ ମ୍ୟାପ୍ ପ୍ରସ୍ତୁତ କଲା ବିଜେପି। ସନ୍ତୁଳିତ, ସାମଗ୍ରିକ ଏବଂ ସମତୁଲ ବିକାଶ ଉପରେ ଗୁରୁତ୍ୱ। ପାରିତ ହେଲା ପାଞ୍ଚ ରାଜନୈତିକ ଚିଠା ପ୍ରସ୍ତାବ। ଓଡ଼ିଆ ଅସ୍ମିତାକୁ ବିଶ୍ୱସ୍ତରରେ ପହଞ୍ଚାଇବା ପାଇଁ ଧାର୍ଯ୍ୟ ହେଲା ଲକ୍ଷ୍ୟ। ଦୁର୍ନୀତିମୁକ୍ତ ସ୍ୱଚ୍ଛ ଶାସନ ପାଇଁ ନିଆଗଲା ସଂକଳ୍ପ। 2036କୁ ଟାର୍ଗେଟ ରଖି ତିଆରି ହେଲା ବାର ବର୍ଷର ଖସଡ଼ା। ତୃଣମୂଳ ସ୍ତରରୁ ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଦିନ ରାତି 24 ଘଣ୍ଟା କାମ କରିବେ 12,000ରୁ ଅଧିକ କର୍ମୀ। ନୂଆ ଓଡ଼ିଶା ଗଠନରେ ଭାରତୀୟ ଜନତା ପାର୍ଟିର ସଂକଳ୍ପ, ଏବଂ ସେହି ସଂକଳ୍ପରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ତୃଣମୂଳ କାର୍ଯ୍ୟକର୍ତ୍ତାମାନଙ୍କର ଭୂମିକା, ସେ ବାବଦରେ ମୋର ବିଷୟ ଥିଲା। ଶେଷ ହୋଇଛି ବିଜେପିର ଦୁଇଦିନିଆ ପରିବର୍ତ୍ତିତ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ। ମହାପ୍ରଭୁ ଜଗନ୍ନାଥଙ୍କ ଭୂଇଁ ପୁରୀଠାରେ ଆୟୋଜିତ ବୈଠକର ଶେଷ ଦିନରେ ବିକଶିତ ଓଡ଼ିଶା ଗଠନ କରିବା ପାଇଁ ସଂକଳ୍ପ ନେଇଛନ୍ତି ବିଜେପି ନେତା ଓ କର୍ମୀ। ନୂଆ ଓଡ଼ିଶା ତିଆରି କରିବା ପାଇଁ ପାଞ୍ଚସୂତ୍ରୀ ଏଜେଣ୍ଡାକୁ ନେଇ ପାରିତ ହୋଇଛି ରାଜନୈତିକ ଚିଠା ପ୍ରସ୍ତାବ। ପ୍ରସ୍ତାବ ନମ୍ବର ଏକ, ବିକଶିତ ଓଡ଼ିଶା ପାଇଁ ବାର ବର୍ଷର ରୋଡ୍ମ୍ୟାପ୍ ପ୍ରସ୍ତୁତ କରିଛି ଦଳ। 2036 ସୁଦ୍ଧା ଆଧୁନିକ ଓଡ଼ିଶା, ବିକଶିତ ଓଡ଼ିଶା ଗଠନ ପାଇଁ ଲକ୍ଷ୍ୟ ରଖିଛି ବିଜେପି। ଯେମିତି କୋଣାର୍କ ସୂର୍ଯ୍ୟମନ୍ଦିର ନିର୍ମାଣ ପାଇଁ 12 ବର୍ଷ ଲାଗିଥିଲା, 1200 ବଢ଼େଇ 12 ବର୍ଷର ଅକ୍ଲାନ୍ତ ପରିଶ୍ରମରେ କୋଣାର୍କ ମନ୍ଦିର ନିର୍ମାଣ କରିଥିଲେ, ସେମିତି ବିଜେପି ମଧ୍ୟ 12 ବର୍ଷ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରିଛି। ଆଗାମୀ 12 ବର୍ଷ ମଧ୍ୟରେ ତୃଣମୂଳ ସ୍ତରରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ 12,000 କର୍ମକର୍ତ୍ତା ନୂଆ ଓଡ଼ିଶା ଏବଂ ଆଧୁନିକ ଓଡ଼ିଶା ଗଠନ କରିବେ। 2036ରେ ଯେତେବେଳେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନକୁ 100 ବର୍ଷ ପୂରଣ ହେବ, ସେତେବେଳେ ସୁଦ୍ଧା ବିକଶିତ ଓ ଆଧୁନିକ ଓଡ଼ିଶା ଗଠନ କରିବା ପାଇଁ କାର୍ଯ୍ୟକାରିଣୀରେ ସଂକଳ୍ପ ନେଇଛି ବିଜେପି। ପ୍ରସ୍ତାବ ନମ୍ବର ଦୁଇ, ଓଡ଼ିଶାର ଅସ୍ମିତା ଉପରେ ଆକ୍ରମଣ କରିଥିଲା ବିଜୁ ଜନତା ଦଳ। ଓଡ଼ିଶାର ଅସ୍ମିତାକୁ ରକ୍ତାକ୍ତ କରିଥିଲା ବିଜେଡି। ଓଡ଼ିଆ ଅସ୍ମିତାକୁ ଆଗାମୀ ଦିନରେ ରକ୍ଷା କରିବା ସହ ଆହୁରି ରୁଦ୍ଧିମନ୍ତ କରି ବିଶ୍ୱସ୍ତରରେ ପହଞ୍ଚାଇବା ପାଇଁ କାର୍ଯ୍ୟକାରିଣୀରେ ରାଜନୈତିକ ଚିଠା ପ୍ରସ୍ତାବ ଆଗତ ହୋଇଛି। ଆଗାମୀ ଦିନରେ କେବଳ ବିକାଶ ନୁହେଁ, ଓଡ଼ିଶାର ଅସ୍ମିତାକୁ ବି ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ କର୍ମକର୍ତ୍ତାଙ୍କ ଲକ୍ଷ୍ୟ ରହିବ। ପ୍ରସ୍ତାବ ନମ୍ବର ତିନି, ସନ୍ତୁଳିତ, ସାମଗ୍ରିକ ଏବଂ ସମତୁଲ ବିକାଶକୁ ଗୁରୁତ୍ୱ। ଓଡ଼ିଶାର ସନ୍ତୁଳିତ ବିକାଶ ହେବ, ସମଗ୍ର ଅଞ୍ଚଳର ବିକାଶ, ସମତୁଲ ବିକାଶ ହେବ। ବିକାଶ ଯେତିକି ମହତ୍ତ୍ୱପୂର୍ଣ୍ଣ, ବିକାଶର ଚରିତ୍ର ବି ସେତିକି ମହତ୍ତ୍ୱପୂର୍ଣ୍ଣ। ଦୁର୍ନୀତିମୁକ୍ତ ସରକାର ପାଇଁ ସଂକଳ୍ପ ନିଆଯାଇଛି। ଦୁର୍ନୀତି ପ୍ରତି ଶୂନ୍ୟ ସହନଶୀଳତା ନୀତିରେ ଚାଲିବ ସରକାର। ବିଜେଡି ସରକାର 5G ନାଁରେ ବର୍ଷକୁ 50,000 କୋଟି ଟଙ୍କାରୁ ଅଧିକ ଲୁଟୁଥିଲା। ସ୍ପଷ୍ଟ ଦିବାଲୋକରେ ଦୁର୍ନୀତି କରିବାର ସାରା ଭାରତରେ ଏନ୍ତୁଳିଶାଳ ଥିଲା ଓଡ଼ିଶା। ତେଣୁ ସ୍ୱଚ୍ଛ, ଦୁର୍ନୀତିମୁକ୍ତ ଏବଂ ଲୋକାଭିମୁଖୀ ସରକାର ଦେବା ପାଇଁ ସଂକଳ୍ପ ନେଇଛି ବିଜେପି। ଧାଡ଼ିର ଶେଷରେ ଠିଆ ହୋଇଥିବା ବ୍ୟକ୍ତି ପାଖରେ ବିକାଶ ପହଞ୍ଚାଇବା ସରକାରଙ୍କର ପ୍ରାଥମିକତା। ଦିନ ରାତି 24 ଘଣ୍ଟା ପରିଶ୍ରମ କରିବେ ମୋହନ ମାଝୀ ସରକାର। 2036ରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର 100 ବର୍ଷ ପୂର୍ତ୍ତି ହେବ। ତେଣୁ ସେ 100 ବର୍ଷ ପୂର୍ତ୍ତି ସମୟରେ କେଉଁ ଓଡ଼ିଶା ଆମେ ଦେଖିବା ପାଇଁ ଚାହୁଁଛୁ, କିଭଳି ଓଡ଼ିଶା ଦେଖିବା ପାଇଁ ଚାହୁଁଛୁ, ସେ ସ୍ୱପ୍ନ ଦେଖିବା ପାଇଁ ଏବଂ ସେ ସ୍ୱପ୍ନକୁ ସାକାର କରିବା ପାଇଁ ରାଜ୍ୟର ବିଜେପି ସରକାର ଯାହା କରିବ ସେଥିରେ ଦଳର ସଂଗଠନ କେମିତି ଲୋକଙ୍କର ଏବଂ ସରକାରଙ୍କ ଭିତରେ ସେତୁ ହେବ, ଦଳର ଯୋଜନା ଏବଂ ଦଳର ଗରିବ କଲ୍ୟାଣ ଯୋଜନାକୁ ଧାଡ଼ିର ଶେଷରେ ଠିଆ ହୋଇଥିବା ବ୍ୟକ୍ତି ପାଖକୁ କେମିତି ପହଞ୍ଚାଇ ପାରିବ, ତାର କେମିତି ଭରପୁର ଲୋକଙ୍କର ବିକାଶରେ, ଲୋକଙ୍କର ଆର୍ଥିକ ବିକାଶରେ ଆମେ ପ୍ରୟୋଗ କରିପାରିବୁ, ଲଗାଇ ପାରିବୁ, ଇଏ ସାମଗ୍ରିକ ବିଷୟ ଥିଲା। ପ୍ରସ୍ତାବ ନମ୍ବର ଚାରି, କାର୍ଯ୍ୟକାରିଣୀ ବୈଠକରେ କଂଗ୍ରେସର ଆଚରଣ ଏବଂ ଉଚ୍ଚାରଣକୁ ନିନ୍ଦା କଲା ବିଜେପି। କଂଗ୍ରେସର ଆଚରଣ ସାରା ଭାରତବର୍ଷକୁ ବ୍ୟଥିତ କରିଛି। କଂଗ୍ରେସ ନେତା ରାହୁଲ ଗାନ୍ଧୀ ହିନ୍ଦୁ ସମାଜକୁ ହିଂସ କହିବାକୁ ନିନ୍ଦା କରିଛି କାର୍ଯ୍ୟକାରିଣୀ। ପ୍ରସ୍ତାବ ନମ୍ବର ପାଞ୍ଚ, ଜରୁରୀ ପରିସ୍ଥିତି ପାଇଁ ଜୁନ୍ 25କୁ କଳା ଦିବସ ଭାବେ ପାଳନ କରୁଥିଲା ବିଜେପି। ଗଣତନ୍ତ୍ରକୁ ହତ୍ୟା କରିଥିବା ଲୋକେ ଆଜି ଗଣତନ୍ତ୍ରର ବାର୍ତ୍ତାବହ ହେବା ପାଇଁ ଚେଷ୍ଟା କରୁଛନ୍ତି। 25 ଜୁନ୍କୁ ସରକାରୀ ସ୍ତରରେ ଗଣତନ୍ତ୍ର ହତ୍ୟା ଦିବସ ଭାବେ ପାଳନ କରିବା ପାଇଁ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ କାର୍ଯ୍ୟକାରିଣୀରେ ପ୍ରଶଂସା କରାଯିବା ସହ ସ୍ୱାଗତ କରାଯାଇଛି। ମନ୍ତ୍ରିମଣ୍ଡଳର କେମିତି ସଫଳତା ଆସିବ, ଡବଲ ଇଞ୍ଜିନ୍ ସରକାର ହେଇଛି ରାଜ୍ୟ ଏବଂ କେନ୍ଦ୍ର, ତ କେନ୍ଦ୍ର ରାଜ୍ୟ ସଙ୍ଗରେ ବି ଉତ୍ତମ ସମ୍ପର୍କକୁ ଆହୁରି ଦୃଢ଼ୀଭୂତ କରିକିରି କେମିତିକିରି ଲୋକଙ୍କୁ ଅଧିକାରୁ ଅଧିକା ତାଙ୍କର ବେନିଫିଟ୍ ପହଞ୍ଚା ଯାଇପାରିବ, ପ୍ରଧାନମନ୍ତ୍ରୀଙ୍କର ଯେଉଁଟା ଇଚ୍ଛା ଅଛି, ପ୍ରଧାନମନ୍ତ୍ରୀଙ୍କର ଯେଉଁଟା ନିର୍ଦ୍ଦେଶ ଅଛି, ତାକୁ ଅକ୍ଷରଶଃ ରାଜ୍ୟ ସରକାର ପାଳନ କରିକିରି
ଲୋକଙ୍କର କଲ୍ୟାଣ କେମିତି ହେଇପାରିବ ସେଥିପାଇଁ ଏ ସେବା କାର୍ଯ୍ୟ କରିବା ପାଇଁ କାର୍ଯ୍ୟକର୍ତ୍ତାଙ୍କୁ ଏଇଟା ପ୍ରସ୍ତୁତ କରାହଉଛି ଆଉ ନେତାମାନଙ୍କୁ ବି ପ୍ରସ୍ତୁତ କରାହଉଛି। ଦଳୀୟ ପତାକା ଅବତରଣ କରି ରାଜ୍ୟ କାର୍ଯ୍ୟକାରିଣୀର ସମାପନ କରାଗଲା। ରାଜ୍ୟସଭାପତି ମନମୋହନ ସାମଲ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ରାଜ୍ୟ ପ୍ରଭାରୀଙ୍କ ଉପସ୍ଥିତିରେ ଧ୍ୱଜା ଅବତରଣ କରାଯାଇଛି। ପୁରୀରୁ କ୍ୟାମେରା ପର୍ସନ ହେମନ୍ତ ସେଠୀ, ପ୍ରଦୀପ୍ତ ମଲ୍ଲିକଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତି ଓ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ? ବିଏସ୍ସି ନର୍ସିଂ। ଆଉ ତୁ? ଏମ୍ଆର୍ଟି। ତୁ? ବିଏସ୍ସି ଅପ୍ଟୋମେଟ୍ରି। ତୁ କ'ଣ କରିବୁ? ବିଏସ୍ସି ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି। ରିୟା, ତୁ? ବିଏସ୍ସି ଇନ୍ ଇଏମ୍ଟି। ତୁ? ବିଏସ୍ସି ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି। ଆଉ ତୁ? ବିଏସ୍ସି ଇନ୍ ଅପରେସନ ଥିଏଟର ଟେକ୍ନୋଲୋଜି। ଆଚ୍ଛା ରୋଜି, ତୁ କ'ଣ ପଢିବୁ? ମୁଁ ତ ବିପିଟି ପଢିବି। ଆଚ୍ଛା, ଆମେ କୋଉଠି ପଢିବା? ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ। ସାଇ ହେଲ୍ଥ ସାଇନ୍ସ କଲେଜରେ ପଢିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା। जदि आपणक आम वीडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।